ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓକୁ ନେଇ। ନୂଆ କ'ଣ କହିବାକୁ ଗଲେ ଏଇଟା ମୋର ଫର୍ଷ୍ଟ ଲଙ୍ଗ୍ ଭିଡ଼ିଓ। ଆଜି ଥିଲା ପବିତ୍ର ରଥଯାତ୍ରା, ଯେଉଁଥିପାଇଁ ଦେଖୁଥିବେ କେତେ ସୁନ୍ଦର ପାଗ ଦେଇଅଛି। ବର୍ଷା ନ ହେଉଥିଲେ ବି ଆକାଶଟା ପୁରା ବାଦଲ ଘେରି ହେଇଅଛି। ସେଥିପାଇଁ ଆମେ ବାହାରି ଯାଇଥିଲୁ ଗାଧେଇ ପାଧେଇ ବାହାରକୁ ମନ୍ଦିର ପାଇଁ। କିନ୍ତୁ ବାହାରକୁ ବାହାରିଲା ବେଳେ ଦେଖିଲୁ ଯେ କେତେ ସୁନ୍ଦର ଭାବରେ ରାସ୍ତା ଗୁଡ଼ିକ ସଜା ହେଇଛି, ଏଇ ବାଟେ ଦେଇ ରଥ ଯିବେ ସେଥିପାଇଁ। ମୁଁ ଆଉ ଡେରି ନକରି ଭାଇକୁ ସାଙ୍ଗରେ ନେଇ ବାହାରି ଯାଇଥିଲି ମନ୍ଦିରକୁ। ମନ୍ଦିରକୁ ପାଖରେ କହିବାକୁ ଗଲେ ଆମ ଘରଠୁ ବହୁତ କମ୍ ଦୂରତାରେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ବାହାରୁ ବାହାରୁ ହିଁ ଆମକୁ ଏଇଠି ସାମ୍ନାରେ ରଥ ଦେଖାଗଲାଣି। ଅଳ୍ପ ବାଟରେ ପହଞ୍ଚୁ ପହଞ୍ଚୁ ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ମନ୍ଦିରରେ ବହୁତ ସୁନ୍ଦର ଭାବରେ ରଥ ଗୁଡ଼ିକ ସଜା ହେଇଥିଲା। ଦେଖିପାରୁଥିବେ କିପରି ଉପରେ ପତାକା ଲାଗିସାରିଛି, ଫୁଲ ଆଉ କଦଳୀ ଗଛରେ ପୁରା ସୁନ୍ଦର ଭାବରେ ସଜା ହେଇକି ପୁରା ଚକ୍ ଚକ୍ କରୁଛି ରଥ। ନୂଆ ରଙ୍ଗ ହେଇଛି, ନୂଆ ଭାବେ ତିଆରି ହେଇଛି। ତମକୁ ଭଲ ଲାଗିଲାନି, ଟିକେ ମୁର୍କି ହସିଲ, ଠିକ ନା? ତମେ ଠିକ ନା? ତୁ କଣ କହୁଛୁ? ହନୁମାନ ବି କହିଲା ଲାଲ ରଙ୍ଗ। ତାଙ୍କ ଭିତରେ ଗୋଟିଏ ବାଡିଆ ବାଡି ଆରମ୍ଭ ହେଇଗଲା ପରିବାରରେ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଆସିକି ପହଞ୍ଚିଗଲେ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ନନ୍ଦିଘୋଷ ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ବାସ୍ ଅପେକ୍ଷା ଏବେ ତ କେବଳ ପ୍ରଭୁଙ୍କର, କେତେବେଳେ ସେ ପହଣ୍ଡି ସାରି ଆସି ରଥ ଉପରେ ବିଜେ କରିବେ। ଏଇଠି ଆପଣ ଦେଖିପାରୁଥିବେ ପ୍ରଭୁଙ୍କ ଦେଉଳ ଦେଖାଯାଉଛି, ନୀଳଚକ୍ର ଆଉ ତା ଉପରେ ଉଡ଼ୁଥିବା ପତିତପାବନ ବାନା। ଗୋଟିଏ ଫ୍ରେମ୍ରେ ପ୍ରଭୁଙ୍କ ଦେଉଳ ଆଉ ତା ସହିତ ପ୍ରଭୁଙ୍କ ରଥ ଦେଖିପାରିବାର ସୌଭାଗ୍ୟ ଏଠି ମିଳୁଛି। ତାପରେ ଆମେ ପ୍ରବେଶ କରିଥିଲୁ ମନ୍ଦିର ଭିତରକୁ। ଦେଖିପାରୁଥିବେ ଦି ପାର୍ଶ୍ୱରେ ଜୟ ବିଜୟ, ଉପରେ ବସିଥିବା ଅନନ୍ତ ଶୟନଙ୍କ ମୁଦ୍ରାରେ ପ୍ରଭୁ ମହାବିଷ୍ଣୁ କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ଏଇଠି ମୋ ରାଇଟ୍ ସାଇଡ଼୍ରେ ଥିଲେ ପ୍ରଭୁ ପତିତପାବନ। ପତିତକୁ ତାରୁଥିବାରୁ ତାଙ୍କ ନାଁ ପତିତପାବନ। ଆଉ ଏପଟେ ମୋର ଲେଫ୍ଟ ସାଇଡ଼୍ରେ ରହିଲେ ସଙ୍କଟମୋଚନ ହନୁମାନ, ଯାହାଙ୍କୁ ଦ୍ୱାର ହନୁମାନ ବି କୁହାଯାଏ, ୟା ଦ୍ୱାରା ମହାବୀର ବୋଲି କୁହାଯାଏ। ଏଇଠି ଦେଖିପାରୁଥିବେ ଦେଉଳ କେତେ ସୁନ୍ଦର ଭାବରେ ଫୁଲ ଆଉ ପତ୍ରରେ ସଜ୍ଜା ହେଇଛି। ଆଉ ଏଇଠି ସାମ୍ନାରେ ଦେଖିପାରୁଥିବେ ଅବଢ଼ା ପ୍ରସ୍ତୁତି ହେଉଛି। ପ୍ରତିଦିନ ଏଠି ବହୁ ମାତ୍ରାରେ ଅବଢ଼ା ପ୍ରସ୍ତୁତ କରାଯାଏ ଆଉ ବହୁତ ମାତ୍ରାରେ ଶ୍ରଦ୍ଧାଳୁ ମଧ୍ୟ ଏହାକୁ ନେଇକି ଗ୍ରହଣ କରନ୍ତି। ମନ୍ଦିର ବେଢ଼ା ଭିତରେ ଲୋକଙ୍କ ଭିଡ଼ ଆରମ୍ଭ ହେଇଯାଇଥିଲା। ଯେହେତୁ ରଥଯାତ୍ରା, ଭିଡ଼ ହେବାଟା ବି ସ୍ୱାଭାବିକ କଥା। କିଛି ଭକ୍ତ ନିଜର ମନସ୍କାମନା ଜଣାଉଥିବା ବେଳେ କିଛି ଭକ୍ତ ନିଜ ଇଚ୍ଛା ଅନୁଯାୟୀ ପ୍ରଭୁଙ୍କ ପାଇଁ ଫୁଲ ଆଉ ତୁଳସୀରେ ସୁନ୍ଦର ସୁନ୍ଦର ମାଳ ତିଆରି କରୁଥିଲେ, ଯାହାକି ପ୍ରଭୁଙ୍କ ପାଖରେ କିଛି ସମୟ ପରେ ଲାଗି କରାଯିବ। ଆଉ ଏଇଠି ଦେଖିପାରୁଥିବେ ସୂର୍ଯ୍ୟ ପୂଜା ହେଇଛି। ହିନ୍ଦୁ ଧର୍ମ ଆଉ ଶାସ୍ତ୍ର ଅନୁଯାୟୀ କୌଣସି ବି ଅନୁଷ୍ଠାନ କିମ୍ବା ପୂଜା ପୂର୍ବରୁ ସୂର୍ଯ୍ୟ ପୂଜା କରିବାଟା ଶୁଭ ମନାଯାଇଥାଏ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ପ୍ରଭୁଙ୍କ ରଥର ସାରଥୀ, ଆଉ ନନ୍ଦିଘୋଷର ସାରଥୀଙ୍କ ନାଁ ଦାରୁକ ବୋଲି କୁହାଯାଏ। ଆଉ ଏଇଠି ଦେଖୁଥିବେ ପଟ ବନ୍ଦ ଅଛି, କାହିଁକିନା ପ୍ରଭୁଙ୍କ ଭିତରେ ଶ୍ରୀଙ୍ଗାର ଚାଲିଛି। ଶ୍ରୀଙ୍ଗାର ସରିଲା ପରେ ପ୍ରଭୁ ପଟ ଖୋଲିକି ଏଇଠି ଦର୍ଶନ ଦେବେ। ଆଉ ଏଠି ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକି ଅପେକ୍ଷା କରିଛନ୍ତି କେବଳ ପ୍ରଭୁଙ୍କ ଦର୍ଶନ ପାଇବା ପାଇଁ। ଆଉ ଏଠି ଇଏ ରହିଲେ ପକ୍ଷୀରାଜ ଗରୁଡ଼, ଯିଏକି ପ୍ରଭୁଙ୍କ ବାହନ। ୟାଙ୍କୁ ମଧ୍ୟ ବହୁତ ସୁନ୍ଦର ଭାବରେ ଫୁଲରେ ସଜା ହେଇଛନ୍ତି। ଆଉ ଇଏ ରହିଲା ଦେଉଳର ଦୃଶ୍ୟ ପଛପଟୁ। ଦେଖିପାରୁଥିବେ ବହୁତ ହି ପ୍ରାଚୀନ ଆଉ ପୁରାତନ ମନ୍ଦିର। ଆଉ ଏଇଠି ଦେଖୁଥିବେ ବେଢ଼ା ଭିତରେ ବହୁତ ପ୍ରକାର ଛୋଟ ବଡ଼ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ରହିଛି, ଯାହା ଭିତରୁ ବିମଳା, ଶ୍ରୀରାମ ଆଉ ଅନ୍ୟ ଅନ୍ୟ ଦେବାଦେବୀଙ୍କର ରହିଛି। ଆଉ ଏଇଠି ଦେଖୁଥିବେ ଅବଢ଼ା ପ୍ରସ୍ତୁତି ମଧ୍ୟ ସମ୍ପୂର୍ଣ୍ଣ ହେବା ଉପରେ, ଲୋକ ମଧ୍ୟ ଆସିକି ତାକୁ ନେବା ଆରମ୍ଭ କରିସାରିଲେଣି। ଆଉ ଆଗକୁ ଗଲା ପରେ ଆମେ ଯାଇକି ପହଞ୍ଚିଥିଲୁ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ। ଏଇଠି ଦେଖିପାରୁଥିବେ ମା ଧଳା ଶାଢ଼ୀରେ ଧଳା ଫୁଲରେ କେତେ ସୁନ୍ଦର ଭାବରେ ସଜ ହେଇଛନ୍ତି। ଯେହେତୁ ଆଜି ରଥଯାତ୍ରା, ପ୍ରଚୁର ମାତ୍ରାରେ ଭକ୍ତମାନେ ମାଙ୍କର ଦର୍ଶନ ପାଇଁ ଆସିବେ। ଆଉ ଏଇଠି ରହିଲା ପ୍ରଭୁଙ୍କର ସ୍ନାନବେଦୀ, ଯେଉଁଠିକି କିଛି ଦିନ ପୂର୍ବରୁ ହିଁ ବହୁତ ଧୁମଧାମରେ ପ୍ରଭୁଙ୍କର ସ୍ନାନଯାତ୍ରାର ଆୟୋଜନ କରାହେଇଥିଲା, ଯାହା ପଶ୍ଚାତ ପ୍ରଭୁ ଜ୍ୱରରେ ପଡ଼ିଥିଲେ ଆଉ ଦୀର୍ଘ 14 ଦିନ ପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ତାପରେ ଆମେ ଆସିଯାଇଥିଲୁ ମନ୍ଦିର ବାହାରକୁ। ଯେହେତୁ ଆଜି ରଥଯାତ୍ରା, ମୋତେ କିଛିଟା ପୂଜା ଜିନିଷ କିଣିବାର ଥିଲା, ସେଥିପାଇଁ ଆମେ ବାହାରି ଯାଇଥିଲୁ ମାର୍କେଟକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଗକୁ ଆମେ କ'ଣ କ'ଣ କିଣୁଛୁ। ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ସିଏ ହେଲା ପଟିଆର ମେଳନ ପଡ଼ିଆ। ଏଇଠି ପଟିଆର ଯେତିକ ଯାନି ଯାତ୍ରା, ଯେମିତିକି ଚନ୍ଦନ ହଉ କି ଦୋଳ ହଉ, ଅନୁଷ୍ଠିତ ହେଇଥାଏ। ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଥିଲୁ ଆମ ଛକ ଉପରେ ଥିବା ପୂଜା ଦୋକାନଟି। ସେଠି କିଛିଟା ପୂଜା ଜିନିଷ ଆମେ କିଣି ପୁଣି ବାହାରି ଯାଇଥିଲୁ କିଛିଟା ଅଲଗା ଆବଶ୍ୟକ ଜିନିଷ ଆଣିବା ପାଇଁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଫୁଲ ଦୋକାନଠିକି, ଯେଉଁଠିକି ବହୁତ ସାରା ଫୁଲ ଅଲରେଡ଼ି ସରିଯାଇଥିଲା। ଯେହେତୁ ଆମେ ଟିକେ ଲେଟ୍ରେ ଆସିଲୁ, ଫିର୍ ବି ଆମେ ଆମ ଦରକାର ଅନୁଯାୟୀ ଫୁଲ ନେଇ ବାହାରି ଯାଇଥିଲୁ। ତାପରେ ଆମେ ଆସି ପହଞ୍ଚୁଥିଲୁ ପଇଡ଼ ଦୋକାନରେ, କାହିଁକିନା କଳସ ସ୍ଥାପନ ପାଇଁ ପଇଡ଼ ଆବଶ୍ୟକ ଥିଲା। ତାପରେ ଆମେ ନିଜ ପଇଡ଼ ଆଉ ଅନ୍ୟାନ୍ୟ ଜିନିଷ ସବୁ ନେଇ ପହଞ୍ଚି ଯାଇଥିଲୁ ଘରେ। ତାପରେ ଧୋଇ ଧାଇ ହେଇ ଦୁଇ ପାର୍ଶ୍ୱରେ ଦୁଇଟା ଘଟକୁ ସୁନ୍ଦର ଭାବେ ସଜେଇକି ବସେଇ ଦେଇଥିଲି, ଆଉ ଗୋଟେ କଦଳୀ ଗଛକୁ ମଧ୍ୟ ଭାଇର ମୋର ମିଶି ବାନ୍ଧି ଦେଇଥିଲୁ। ଯେହେତୁ ପ୍ରଭୁ ଏଇ ଘର ଦେଇକି ଯିବେ, ଆଉ ଘଟ ବସାଇଟା ଗୋଟେ ଶୁଭର କଥା। କିଛି ସମୟ ପରେ ରଥ ଟଣା ଆରମ୍ଭ ହୋଇଯାଇଥିଲା। ଦେଖିପାରୁଥିବେ କେଉଁ ପରିମାଣରେ ଲୋକ ସବୁ ଯୋଗଦାନ ଦେଇଛନ୍ତି। ଏତେ ମାତ୍ରାରେ ଭକ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଥାଏ। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଗୋଟେ ଉଞ୍ଚା ଜାଗାକୁ, ଯେଉଁଥିରେ କି ଆପଣଙ୍କୁ ପୁରା ଟପ୍ରୁ ମୁଁ ପୁରା ଭ୍ୟୁ ଦେଖାଇ ପାରିବି। ଏଇଠି ଦେଖିପାରୁଥିବେ, ଟପ୍ର ଭ୍ୟୁ କିଛି ଏଇ ପ୍ରକାର ଦେଖାଯାଉଥିଲା। କେତେ ସାରା ଲୋକ ଅଲରେଡ଼ି ଆସି ସାରିଥିଲେ, ଆଉ ଦେଖିପାରୁଥିବେ ରଥ ଚାରିପଟେ ମଧ୍ୟ କେତେ ପରିମାଣର ଲୋକ ଏକଠା ହେଇଛନ୍ତି। ଏଇଠି ଦେଖୁଥିବେ ରଥ ଉପରୁ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ କେତେ ମାତ୍ରାରେ ଗହଳି ହେଇଛି। ଏଇଠି କିଛି ଘଣ୍ଟୁଆ ମାନେ ମୃଦଙ୍ଗ ଆଉ ଘଣ୍ଟ ବଜେଇକି ନିଜ ଭକ୍ତିର ପ୍ରଦର୍ଶନ କରୁଥିଲେ। ସେଇଠି କିଛିଟା ଅନ୍ୟ ବ୍ୟକ୍ତି ବିଭିନ୍ନ ପ୍ରକାର ବାଜା ଓ ଅନ୍ୟାନ୍ୟ ବାଦ୍ୟରେ ପ୍ରଭୁଙ୍କୁ ସ୍ୱାଗତ କରୁଥିଲେ। ଉପରୁ ଦୃଶ୍ୟ କିଛି ଏଇପରି ଥିଲା। ଏଇଠି ଦେଖିପାରୁଥିବେ। ତାପରେ ମୁଁ ଆସିଯାଇଥିଲି ତଳକୁ। ଏଇଠି ଲୋକ ମଧ୍ୟ ଭିଡ଼ ଆହୁରି ବଢ଼ିଯାଇଥିଲା, ଆଉ ରଥ ମଧ୍ୟ ଆହୁରି ପାଖକୁ ପଳେଇ ଆସିଥିଲା। ଏଇଠି ଦେଖିପାରୁଥିବେ, ଏଇଠି ରଥ ଉପରେ ଡାହୁକ ବସିଛନ୍ତି। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଆମ ଘର ଛାତ ଉପରକୁ। ସେଇଠି ଦେଖିବେ ରଥ କେତେ ପାଖରୁ ଆଉ କେତେ ସ୍ପଷ୍ଟ ଦେଖାଯାଉଥିଲା। ସମସ୍ତେ ନିଜ ନିଜ ଭକ୍ତିରେ ଲୀନ ହେଇଯାଇଥିଲେ। କିଏ ବାଜା ବଜାଉଥାଏ ତ କିଏ ନାଚୁଥାଏ, କିଏ ଭାବ ବିହ୍ୱଳ ହେଇ କାନ୍ଦି ପକାଉଥାଏ। ସେହି ସମୟରେ ଆମେମାନେ ମଧ୍ୟ ଭୋଗ ଥାଳି ବଢ଼େଇ ଦେଇଥିଲୁ। ତାପରେ ମୁଁ ଆସିଯାଇଥିଲି ରଥ ଟାଣିବା ପାଇଁ। ଯେହେତୁ ରଥଯାତ୍ରା, ଟିକେ ରଥ ଟାଣିବା ତ ନିହାତି ଦରକାର। ରଥ ଟାଣି ମୁଁ ଫେରି ଆସିଥିଲି ଆମ ଘରକୁ। କିଛି ଏହିପରି କଟିଥିଲା ମୋର ରଥଯାତ୍ରା ଦିନ ଦିନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦେବାକୁ କେବେ ଭୁଲିବେ ନାହିଁ। ମୋତେ ସପୋର୍ଟ କରିବେ, କାହିଁକିନା ଆଗକୁ ମୁଁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବାକୁ ଯାଉଛି। ଧନ୍ୟବାଦ।